ନମସ୍କାର। ଆମ ଓଡ଼ିଆ ଭାଷାରେ ନା ଗୋଟେ ଭାରି ମଜେଦାର କଥା ଅଛି। ଏହା ବଡ଼ ବଡ଼ ବାକ୍ୟକୁ ଛୋଟ ଆଉ ସୁନ୍ଦର ଶବ୍ଦରେ କହିପାରେ। ତେବେ ଆଜି ଆମେ ସେଇ କଳା ବିଷୟରେ ଜାଣିବା, ଯାହାକୁ କୁହାଯାଏ ସମାସ। ଏହା ହେଉଛି ଶବ୍ଦ ଗଢ଼ିବାର ଏକ ଚମତ୍କାର ଉପାୟ। ଆସନ୍ତୁ ଗୋଟିଏ ଉଦାହରଣରୁ ଆରମ୍ଭ କରିବା। ଧରନ୍ତୁ ଏକ ଲମ୍ବା ବାକ୍ୟ ଅଛି, ସିଂହ ଚିହ୍ନିତ ଆସନ। ଏହାକୁ ଯଦି ଗୋଟିଏ ଶବ୍ଦରେ କହିବାକୁ ହୁଏ, ତେବେ କ'ଣ କୁହାଯିବ? ଟିକେ ଭାବିଲେ। ହଁ, ଉତ୍ତରଟି ହେଉଛି ସିଂହାସନ। ଦେଖିଲେ ତ, ଏଇଟା ହିଁ ତ ସମାସର ଯାଦୁ। କେମିତି ଏତେ ଗୁଡ଼ାଏ ପଦକୁ ମିଶେଇ ଗୋଟିଏ ଶକ୍ତିଶାଳୀ ଶବ୍ଦ ତିଆରି କରିଦେଲା। ତେବେ ଏଇ ସମାସ ଜିନିଷଟା ଆସଲରେ କ'ଣ? ଦେଖନ୍ତୁ, ଏହା ଏକ ପ୍ରକ୍ରିୟା ଯେଉଁଥିରେ ପରସ୍ପର ସମ୍ବନ୍ଧ ଥିବା କିଛି ଶବ୍ଦ ମିଶି ଗୋଟିଏ ନୂଆ ଛୋଟ ଶବ୍ଦ ତିଆରି କରନ୍ତି। ଏଠି ଦିଟା ଜିନିଷ ମନେ ରଖିବାକୁ ହେବ। ଗୋଟେ ହେଲା ବ୍ୟାସ ବାକ୍ୟ, ମାନେ ସେଇ ଲମ୍ବା ବର୍ଣ୍ଣନାଟା, ଆଉ ଅନ୍ୟଟି ହେଲା ସମସ୍ତ ପଦ, ମାନେ ସେଇ ବର୍ଣ୍ଣନାର ସର୍ଟକଟ୍ ବା ଫଳ। ତେବେ ଆଜିର ଏହି ଯାତ୍ରାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ସମାସ କ'ଣ, ସେଇଟାକୁ ଭଲ ଭାବେ ବୁଝିବା। ଆପରେ ଏହାର ମୁଖ୍ୟ ଛଅଟି ପ୍ରକାରକୁ ଗୋଟି ଗୋଟି କରି ଜାଣିବା: ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ ଏବଂ ବହୁବ୍ରୀହି। ଆଉ ଶେଷରେ ସବୁକୁ ଏକାଠି କରି ଏକ ସ୍ପଷ୍ଟ ଚିତ୍ର ପାଇବା। ତେବେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଭାଗରୁ, ସମାସ କ'ଣ? ସତ କହିବାକୁ ଗଲେ ଏଇଟା ହେଉଛି ଶବ୍ଦମାନଙ୍କର କେମିଷ୍ଟ୍ରି। ଯେମିତି ଅଲଗା ଅଲଗା କେମିକାଲ ମିଶି ଗୋଟେ ନୂଆ କମ୍ପାଉଣ୍ଡ ତିଆରି କରନ୍ତି, ଠିକ୍ ସେମିତି ଅଲଗା ଅଲଗା ଶବ୍ଦ ମିଶି ଗୋଟେ ନୂଆ ଅର୍ଥ ସୃଷ୍ଟି କରନ୍ତି। ଏବେ ଆସନ୍ତୁ ଦୁଇଟା ସବୁଠୁ ସହଜ ସମାସରୁ ଆରମ୍ଭ କରିବା, ଦ୍ୱନ୍ଦ୍ୱ ଓ ଦ୍ୱିଗୁ। ଏଗୁଡ଼ିକୁ ମନେ ରଖିବାକୁ ହେଲେ କେବଳ ଦୁଇଟି ଶବ୍ଦ ମନେ ରଖନ୍ତୁ, ଏବଂ ଆଉ ସଂଖ୍ୟା। ଏହି ଦୁଇଟି ହିଁ ଏମାନଙ୍କର ମୁଖ୍ୟ ପରିଚୟ। ପ୍ରଥମେ ହେଲା ଦ୍ୱନ୍ଦ୍ୱ ସମାସ। ଏଠି ସବୁ ପଦର ଭ୍ୟାଲ୍ୟୁ ସମାନ। କେହି ବଡ଼ ନୁହେଁ, କେହି ସାନ ନୁହେଁ। ସାଧାରଣତଃ ଓ ଦ୍ୱାରା ଯୋଡ଼ି ହୋଇଥିବା ଶବ୍ଦଗୁଡ଼ିକ ଏକାଠି ହୋଇଯାଆନ୍ତି। ଯେମିତି ଜାୟା ଓ ପତି ମିଶି ହେଲା ଦମ୍ପତି, ଆଉ ହରି ଓ ହର ମିଶି ହେଲା ହରିହର। ଦୁଇଜଣ ଯାକ ସମାନ ଗୁରୁତ୍ୱପୂର୍ଣ୍ଣ। ଆଉ ଦ୍ୱିଗୁ ସମାସ, ଏଇଟାକୁ ଚିହ୍ନିବା ପାଣି ଭଳି ସହଜ। ଏହାର ଆରମ୍ଭରେ ହିଁ ଗୋଟେ ସଂଖ୍ୟା ଥିବ, ଆଉ ଏହା ଏକ ସମୂହକୁ ବୁଝାଉଥିବ। ଯେମିତିକି ତିନି ଫଳର ସମାହାର ହେଉଛି ତ୍ରିଫଳା, ସେଇଭଳି ଅଷ୍ଟରତ୍ନର ସମାହାର ହେଉଛି ଅଷ୍ଟରତ୍ନ। ତେଣୁ ମନେ ରଖନ୍ତୁ, ଫର୍ମୁଲା ହେଲା ସଂଖ୍ୟା ପ୍ଲସ୍ ସମୂହ ଇକ୍ୱାଲ୍ ଟୁ ଦ୍ୱିଗୁ। ତେବେ ଦୁଇଟା ଭିତରେ ଫରକ କ'ଣ? ଦେଖନ୍ତୁ, ଦ୍ୱନ୍ଦ୍ୱ ମାନେ ହେଲା ଯୋଡ଼ିବା, ଯୋଉଠି ଦୁଇ ଜଣ ଯାକ ସମାନ, ମାନେ ଆଣ୍ଡର କାମ। ଆଉ ଦ୍ୱିଗୁ ମାନେ ହେଲା ଗଣିବା, ଯୋଉଠି ଗୋଟେ ସଂଖ୍ୟା ଗୋଟା ସମୂହକୁ ବୁଝାଏ। ତେଣୁ ସିଧା କଥା, ଦ୍ୱନ୍ଦ୍ୱ ମାନେ ସମାନତା ଆଉ ଦ୍ୱିଗୁ ମାନେ ସଂଖ୍ୟା। ଏବେ ଟିକେ ଆଗକୁ ଯିବା। ଆସନ୍ତୁ ଦେଖିବା ତତ୍ପୁରୁଷ ସମାସ, ଯାହାକୁ ଲୁଚି ରହିଥିବା ସମ୍ପର୍କର ସମାସ ବି କୁହାଯାଏ, କାରଣ ଏଠି ଶବ୍ଦ ଭିତରେ ଥିବା ସମ୍ପର୍କର ଚିହ୍ନଟି ଲୁଚିଯାଏ। ଏଠି କ'ଣ ହୁଏ ନା, ଦୁଇଟା ଶବ୍ଦ ଭିତରେ ଯୋଉ ଛୋଟ ଛୋଟ ଯୋଡ଼ିବା ଚିହ୍ନ ବା ବିଭକ୍ତି ଥାଏ, ସେଗୁଡ଼ା ଗାୟବ ହେଇଯାଏ। ଯେମିତି ଘରକୁ ମୁହାଁରୁ କୋ ଚିହ୍ନଟା ହଟିଗଲା ଆଉ ହେଲା ଘର ମୁହାଁ। ସେମିତି ବିଦ୍ୟାରେ ହୀନରୁ ରେ ଚିହ୍ନଟା ଲୋପ ପାଇ ହେଲା ବିଦ୍ୟାହୀନ। ତେଣୁ ଆମକୁ ଖୋଜିବାକୁ ପଡ଼େ କି କୋ ଚିହ୍ନଟା ଲୁଚି ଯାଇଛି। ଆମର ପରବର୍ତ୍ତୀ ଷ୍ଟପ୍ ହେଲା କର୍ମଧାରୟ ସମାସ। ଏଇଟାକୁ ଆମେ ବର୍ଣ୍ଣନା ସମାସ ବି କହିପାରିବା, କାରଣ ଏଠାରେ ଗୋଟେ ଶବ୍ଦ ଆଉ ଶବ୍ଦର ବର୍ଣ୍ଣନା କରେ। ଏଇଟା ବହୁତ ସିଧାସଳଖ। ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦର ଗୁଣ ବଖାଣେ, ମାନେ ଗୋଟେ ବିଶେଷଣ ପଦ ଆଉ ଗୋଟେ ବିଶେଷ୍ୟ ପଦ। ଯେମିତି ନୀଳ ଅଟେ ଆକାଶ, ହେଇଗଲା ନୀଳାକାଶ। ଏଠି ନୀଳ ଗୁଣଟା ଆକାଶକୁ ବର୍ଣ୍ଣନା କରୁଛି। ସେମିତି ମହାନ ଅଟେ ପୁରୁଷ, ହେଇଗଲା ମହାପୁରୁଷ। ହେଲେ କ'ଣ ହବ ଯଦି ମଝିରୁ ଗୋଟେ ପୁରା ଶବ୍ଦ ହିଁ ଗାୟବ ହେଇଯାଏ? ହଁ, ଏଇଠି ଆସେ ମଧ୍ୟପଦଲୋପୀ କର୍ମଧାରୟ। ଆମେ ଯେଉଁ ପ୍ରଥମ ଉଦାହରଣ ଦେଖିଥିଲେ, ମାନେ ଅଛି, ସିଂହ ଚିହ୍ନିତ ଆସନ, ଏଠି ସେଇ ମଝି ଶବ୍ଦ ଚିହ୍ନିତ ହିଁ ଲୋପ ପାଇଗଲା ଆଉ ହେଲା ସିଂହାସନ। ଏଇଟା କର୍ମଧାରୟର ଗୋଟେ ବହୁତ ମଜାଦାର ପ୍ରକାର। ଚାଲନ୍ତୁ ଏବେ ଶେଷ ଦୁଇଟା ସମାସ ଦେଖିବା। ଏଗୁଡ଼ିକ ଟିକେ ଅଲଗା ଟିକେ ଧାରଣା ଉପରେ ଆଧାରିତ। ସେଗୁଡ଼ିକ ହେଲା ଅବ୍ୟୟୀଭାବ ଆଉ ବହୁବ୍ରୀହି। ଅବ୍ୟୟୀଭାବ ସମାସରେ ଖେଳଟା ପୂରାପୂରି ପ୍ରଥମ ଶବ୍ଦର। ଏଇ ପ୍ରଥମ ଶବ୍ଦଟା, ଯାହାକି ଗୋଟେ ଉପସର୍ଗ, ସେହି ପୁରା ଶବ୍ଦର ମାନେଟାକୁ କଣ୍ଟ୍ରୋଲ କରେ। ଯେମିତି କୂଳର ସେମିପରେ ସମୀପ ଅର୍ଥ ପାଇଁ ଉପ ଉପସର୍ଗ ଲାଗି ଉପକୂଳ ହୁଏ, ସେମିତି ଶକ୍ତିକୁ ଅତିକ୍ରମ ନ କରି ଅର୍ଥ ପାଇଁ ଯଥା ଲାଗି ଯଥାଶକ୍ତି ହୁଏ। ଆଚ୍ଛା, ଆଉ ଗୋଟେ ମଜେଦାର ପ୍ରଶ୍ନ। ଯଦି କୁହାଯାଏ ଦଶ ମୁଣ୍ଡ ଅଛି ଯାହାର, ତେବେ ଆମେ କାହା କଥା କହୁଛୁ? ବିଲକୁଲ ଠିକ୍, ରାବଣ। ଦେଖନ୍ତୁ, ଦଶ ଆନନ ଯାହାରରୁ ହେଲା ଦଶାନନ। କିନ୍ତୁ ଦଶାନନ ଶବ୍ଦଟା ଦଶ କିମ୍ବା ମୁଣ୍ଡ କଥା କହୁନି। ଏହା ସିଧାସଳଖ ରାବଣଙ୍କୁ ଇଶାରା କରୁଛି। ଠିକ୍ ସେମିତି ବୀଣା ପାଣିରେ ଯାହାର, ସେ ହେଲେ ବୀଣାପାଣି, ଅର୍ଥାତ୍ ଦେବୀ ସରସ୍ୱତୀ। ତେଣୁ ବହୁବ୍ରୀହି ସମାସର ଖାସ୍ କଥା ହେଲା, ଏହା ନିଜ ଅଂଶ ବିଷୟରେ ନ କହି ପୂରାପୂରି ଗୋଟେ ଅଲଗା ଜିନିଷ ବା ବ୍ୟକ୍ତି ଆଡ଼କୁ ଇଙ୍ଗିତ କରେ, ଏକଦମ ପଏଣ୍ଟର ଭଳି। ବାଃ, ତେବେ ଆମେ 6 ପ୍ରକାର ସମାସ ଦେଖିସାରିଲେ। ଚାଲନ୍ତୁ ଫଟାଫଟ ଥରେ ସବୁକୁ ରିଭାଇଜ୍ କରିନେବା। ତେବେ ମୋଟାମୋଟି କଥା ହେଲା, ଦ୍ୱନ୍ଦ୍ୱରେ ସବୁ ସମାନ, ଦିଗୁରେ ସଂଖ୍ୟାର କମାଲ, ତତ୍ପୁରୁଷରେ ସମ୍ପର୍କଟା ଲୁଚିଥାଏ, କର୍ମଧାରରେ ଗୁଣଗାନ କରାଯାଏ, ଅବ୍ୟୟୀ ଭାବରେ ଉପସର୍ଗ ହିଁ ରାଜା, ଆଉ ବହୁବ୍ରୀହି ସମ୍ପୂର୍ଣ୍ଣ ଭାବେ ଗୋଟେ ତୃତୀୟ ଅର୍ଥକୁ ଇଶାରା କରେ। ବସ୍, ଏତିକି ହିଁ ହେଉଛି ସମାସର 6ଟି ମୁଖ୍ୟ ରୂପ। ତେବେ ଏବେ ତ ସବୁ ନିୟମ ଜଣାପଡ଼ିଗଲା। ଏଥର ଯେତେବେଳେ କିଛି ପଢ଼ାପଢ଼ି କରିବେ, ଟିକେ ଖୋଜି ଦେଖିବେ କେତେ ନୂଆ ନୂଆ ସମାସ ଶବ୍ଦ ଆଖିରେ ପଡ଼ୁଛି। ଏମିତିକି ନିଜେ ବି ନୂଆ ଶବ୍ଦ ତିଆରି କରାଯାଇପାରିବ। ଭାଷା ସହ ଖେଳିବାର ଏଇ ମଜା ହିଁ ତ ଅଲଗା। ଟିକେ